ଭାଇ ନା ଏମବିଏ ଚାଇ ବାଲା ଓ ବିଟେକ୍ ଚାଇ ବାଲା ତୁ ବେଶୀ ଦେଖି ଦେଇଥିଲ ଏବେ ଆସିଲା ଏମବିଏ ସୁପ୍ ବାଲା ଚିକେନ୍ ସୁପ୍ ଟିକେ ଡିସ୍କୋ ଚିକେନ୍ ସୁପ୍ ବିରିୟାନୀ ଡିସ୍ ସୁପ୍ ବେଗପା ମସରୁମ୍ ସୁପ୍ ନାଁ ଗୁଡ଼ାକ ଶୁଣିକି ବଢ଼ିଆ ଲାଗିଲା ନା ଲୋକେସନ୍ ଆଉ ବାକି ଡିଟେଲ୍ସ କ୍ୟାପସନ୍ରେ ଦେଇଦେଇଛି ଆସିକି ଥରେ ଟ୍ରାଏ କରିକି ମୋତେ ଜଣେଇବେ କେମିତି ଲାଗିଲା।